ଏଇଟା ମୋର ଫାର୍ଷ୍ଟ କରି ଫୋର୍ଥ ଆଟେମ୍ପ୍ଟ ଅଛି, ଆଉ ମୁଁ ତିନି ଥର ଫେଲ୍ ହେଇଛି, ତାପରେ ଲାଷ୍ଟରେ ସକ୍ସେସ୍ ପାଇଛି। କେତେ ପରିଶ୍ରମ କରୁଥିଲ? ଏଇଟା ତ ହାର୍ଡ଼ ୱାର୍କ ତ କରିବାକୁ ପଡ଼ିବ, କାହିଁକିନା ଡ୍ରିମ୍ ଯଦି ବଡ଼ ଅଛି ତାହେଲେ ତା ପାଇଁ ତ ହାର୍ଡ଼ ୱାର୍କ ନିହାତି ଦରକାର। ଆଉ ମୁଁ ପଢ଼ୁଥିଲି 6ରୁ 8 ଘଣ୍ଟା ପଢ଼ୁଥିଲି, ଆଉ କେବେ କେବେ 10ରୁ 12 ଘଣ୍ଟା ବି ହେଇଯାଉଥିଲା, କିନ୍ତୁ ସେଇଟା ସବୁବେଳେ କନଷ୍ଟାଣ୍ଟ ନାହିଁ, ଭେରି କରୁଥିଲା। ବାସ୍ ମୋ ନିଜ ହାର୍ଡ଼ ୱାର୍କ ଥ୍ରୋରେ ମୁଁ ନିଜେ ସକ୍ସେସ୍ଟା ପାଇଛି ଆଉ। କ'ଣ ଲକ୍ଷ୍ୟ ରଖିଛନ୍ତି? ଆଗେ ତ ମୁଁ ଏଇଟା ଲକ୍ଷ୍ୟ ରଖିଛି, ଫାର୍ଷ୍ଟ କରି ଆମ ଗାଁରେ କେହି ଡକ୍ଟର ନାହାନ୍ତି, ଆଉ ଡକ୍ଟର ମାନେ ହେଲ୍ଥ ଫେସିଲିଟି ବି ଏତେ ଭଲ ନାହିଁ, ଆଉ ମୁଁ ଚାହୁଁଛି ଗୋଟେ ଭଲ ଡକ୍ଟରଟା ହିଁ ଲୋକମାନଙ୍କୁ ସେବା କରିପାରିବି। ଏଇଟା ମୋର ଡ୍ରିମ୍ ଅଛି, ମୋ ଲୋକଙ୍କୁ ଯେମିତିଆ ସେ ରୋଗରେ ପୀଡ଼ିତ ହେଇକି ମାନେ ତାଙ୍କର ସେ ଫେସିଲିଟି ନାହିଁ ବୋଲି ବହୁତ ଲୋକଙ୍କ ପ୍ରୋବ୍ଲେମ୍ ହେଉଛି, ସେ ପ୍ରୋବ୍ଲେମ୍ଟା ଯେମିତି ଆଗରୁ ନ ଫେସ୍ କରନ୍ତୁ, ସେଥିପାଇଁ ମୁଁ ଚାହୁଁଛି ଭଲ ଡକ୍ଟରଟେ ହେବି ଆଉ ଲୋକଙ୍କୁ ସର୍ଭ କରିବି। ମୋର 1985ରୁ ରିକ୍ସା ଆରମ୍ଭ କଲି, ଚଲେଇ ଚଲେଇକି ତାପରେ ମୋ ପୁଅମାନଙ୍କୁ ପଢ଼େଇବା ପାଇଁ, ସମସ୍ତ ପୁଅକୁ ପଢ଼େଇବା ପାଇଁ ଚେଷ୍ଟା କଲି, କରତେ କରତେ ଗନି ଏ ପିଲାକୁ ନେଟ୍ ପଢ଼େଇବା ପାଇଁ ଇଚ୍ଛା କଲି। ମୋର ଇଚ୍ଛା ଥିଲା ଗୋଟେ ଆମ ଗାଁରେ କେହି ଡକ୍ଟର ନାହାନ୍ତି, ମୁଁ ରିକ୍ସା ଟାଣିକି ମୋ ପୁଅକୁ ଡକ୍ଟର କରିବି। ଆଉ ସେଇଟା 2007ରେ ମୋର ଆକ୍ସିଡେଣ୍ଟ ହେବା ପରେ ମୁଁ ଆଉ କରିପାରିଲିନି। ସେ ସମୟରେ ମୋ ବଡ଼ ପୁଅଟା ଟେଲର କାମ କରୁଥିଲା, ତାକୁ ମୋ ଲାଇନ୍ରେ ଗଡ଼େଇଲି, ଗଡ଼େଇକି ମୁଁ କହିଲି ତୁ ଯେମିତିଆ ତୋ ବାପାର ସ୍ୱପ୍ନକୁ ପୁରା କର। ସେ ମୋ ବଡ଼ ପୁଅ ମୋ ସ୍ୱପ୍ନକୁ ପୁରା କରିଲା, ରିକ୍ସା ଟାଣିକି ଭାଇକୁ ପଳେଇଲା। କେତେ ଖୁସି ଅଛନ୍ତି ଆଜି? ବହୁତ ଖୁସି ଅଛି ଆଜି, ବହୁତ ଖୁସି। ଦେଖନ୍ତୁ ସେ ପିଲାର ଆକ୍ଚୁଆଲି ତା ବାପା ହେଉଛନ୍ତି ରିକ୍ସା ଚାଳକ, ରିକ୍ସା ପୁଲର, ସିଏ ଯେଉଁ ଆଜି ପରିଶ୍ରମ କରିକି ତାଙ୍କ ପୁଅକୁ ସକ୍ସେସ୍ କରେଇଛନ୍ତି, ତାଙ୍କୁ ସେ ତ ଧନ୍ୟବାଦର ଯୋଗ୍ୟ। ତାପରେ ସେ ପିଲାର ବି ଟ୍ୟାଲେଣ୍ଟ, ମେଟ୍ରିକରେ ଆମର ନାରାୟଣ ଚନ୍ଦ୍ର ହାଇସ୍କୁଲରେ 519 ନମ୍ବର ରଖିକି ସେ ମେଟ୍ରିକ ପାସ୍ କଲା, ମେଟ୍ରିକ ପାସ୍ କଲା, ସେ କହିଲା ମୁଁ ସାଇନ୍ସ ନେଇକି ପାଠ ପଢ଼ିବି, ତାକୁ ସାଇନ୍ସରେ 2 ବର୍ଷ ପାଠ ପଢ଼ାଗଲା, ସାଇନ୍ସରେ ବି ସେ ସକ୍ସେସ୍ ହେଲା, 500+ ନମ୍ବର ରଖିଲା। ରଖିଲା ପରେ ତାକୁ ନେଇକି ଆକାଶରେ କୋଚିଂ ଦେଲେ, କୋଚିଂ ପାଇଁ ବହୁତ ପଇସା ଖର୍ଚ୍ଚ ହେଲା, ତାକୁ ପଇସା ପାଇଁ ବାପା ମାଆ ବହୁତ ଯୋଗାଡ଼ କରିକି, ଭାଇମାନେ ତାକୁ ଯୋଗାଡ଼ କରିକି ବହୁତ କଷ୍ଟରେ ତାକୁ ପଢ଼େଇଲେ, କିନ୍ତୁ ସେ ତୃତୀୟ ଥର ପାଇଁ ସକ୍ସେସ୍ ହୋଇପାରିଲାନି। ଏ ନ ସକ୍ସେସ୍ ହେବାରୁ ଏ COVID-19ରେ ତା ବାପା କହିଲେ ଆଉ ମୋ ପାଖରେ ପଇସାର କ୍ଷମତା ନାହିଁ, ମୁଁ ଆଉ ତୋତେ କୋଚିଂ ଦେଇପାରିବିନି। ସେ କହିଲା ଏଇଟା ମୋତେ ଲାଷ୍ଟ ଚାନ୍ସ ଦିଅନ୍ତୁ, ଯଦି ମୁଁ ଏଥର ସକ୍ସେସ୍ ନ ହୁଏ ଆପଣ ମୋତେ ଯେଉଁ କାମରେ ଲଗେଇବି ମୁଁ ଲାଗିବି, କିନ୍ତୁ ମୋତେ ଗୋଟେ ଚାନ୍ସ ଦିଆଯାଉ। ତ ତା ବାପା ଏଇ COVID-19ରେ ବଡ଼ କଷ୍ଟ କରିକି ଧାର ଉଧାର, ମୁଁ ଯାହା ଶୁଣିଛି ସେମାନେ କିସ୍ତିରେ ବି ମାନେ ଏଇ ଯେଉଁ ଗ୍ରୁପ୍ ଲୋନ୍ ବି ଉଠେଇକି ତାକୁ ନେଇ ଯାଇକି ଦେଇକି ତାକୁ ଦେଲେ, ଏଇଟା ସେ କିନ୍ତୁ ତାଙ୍କ ପାଇଁ ଘରର ସୁଖର ଖବର କି ସେ ପିଲା ଆଜି ଅଲ୍ ଇଣ୍ଡିଆରେ 15,000 ସମଥିଙ୍ଗ ରେଙ୍କରେ ଆସିଯାଇଛି, ଆଉ ସେ ଇଏ ଆମ ଅଞ୍ଚଳର ଗୋଟେ ଭଲ ଡକ୍ଟର ହେବ। ଡକ୍ଟର ହେଇକି ଆମ ଏ ଅଞ୍ଚଳର ଡକ୍ଟର କେହି ନାହାନ୍ତି, ତାଙ୍କର ସେବା ଲୋକଙ୍କର ସେବା କରିବ, ସେବା କରିକି ଲୋକଙ୍କୁ ସେବା ଯୋଗେଇବ, ଲୋକ ତା ଦ୍ୱାରା କିଛି ଉପକୃତ ହେବେ। ମୁଁ ବହୁତ ଖୁସି, ବହୁତ ପ୍ରାଉଡ଼ ଫିଲ୍ କରୁଛି ଯେ ଆମ କାଜିମଲା ପଠାନ ସେ ଏରିଆରେ ସେ ଗୋଟେ ଆମର ଗର୍ବ କି ଏରିଆରେ ସେ ନାଁ ଆଜି ମାନେ କେଉଁଠି ନେଇକି ପହଞ୍ଚେଇ ଦେଇଛି।